ହାତରେ ମୋ ସାଇକେଲ ଯୋଜନା। ସାଇକେଲ ଟ୍ରାକ କୁ ନେଇ ଉଠିଲା ପ୍ରଶ୍ନ, କାହା ପାଇଁ ବିଏମ୍ସି ଓ ବିଏସ୍ସିଏଲ୍ ର ଏହି ଯୋଜନା? ସ୍ମାର୍ଟ ସିଟିର ଲୋକଙ୍କୁ ଫିଟ୍ ରଖିବା ପାଇଁ ସରକାରଙ୍କର ସ୍ମାର୍ଟ ଯୋଜନା ଫେଲ୍ ମାରିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇନ୍ଫୋସିଟି ଛକରୁ ସିପିଏଟ୍ କଲେଜ ପର୍ଯ୍ୟନ୍ତ ପଡ଼ିଛି ଏ ଲମ୍ବା ରୋଡ୍, ଯେଉଁଠି ତିଆରି ହୋଇଛି ସାଇକେଲ ଟ୍ରାକ। 3 ଫୁଟର ଏହି ଟ୍ରାକରେ ପ୍ରତି 20 ମିଟରରେ ଥରେ 4ଟି ବ୍ୟାରିକେଡ୍ ରହିଛି, ଯାହା ପାଇଁ ଜଣେ ଚାଳକ ବାରମ୍ବାର ଓହ୍ଲାଇବ। ଛୋଟ ଟ୍ରାକ ହେଇଛି, ଆଉ ଯେଉଁମାନେ ବି ସାଇକ୍ଲିଷ୍ଟ ମାନେ ଅଛନ୍ତି ସେମାନେ ମୋର ଦେନ୍ 20,000 ଉପରେ ସ୍ପେଣ୍ଡ କରୁଛନ୍ତି। ଇଟ୍ସ ଅ କଷ୍ଟଲି ସାଇକେଲ୍ସ, ସେଇ ଯେଉଁ ଗ୍ୟାପ୍ଟା ମେଣ୍ଟେନ୍ କରାହେଇଛି ସେଇଥିରେ ଆମର ଫୁଟପେଗ୍ସ ଆଉ ଆମର ପେଡ଼ଲ୍ସ ଗୁଡ଼ାକ ବାଜୁଛି, ତ ସେଇଥିପାଇଁ ମ୍ୟାକ୍ସିମମ୍ ସାଇକ୍ଲିଷ୍ଟ ଏମାନେ ଚଲାଉନାହାନ୍ତି ଏ ଜାଗାରେ। ଆଣ୍ଡ ଆପଣ ଦେଖିବେ ଏଇ ଏଇ ଯେଉଁ ଟ୍ରାକ୍ଟା ହେଇଛି ଫର୍ ସାଇକ୍ଲିଷ୍ଟ, ସେ ରୋଡ଼ଟାକୁ ବହୁତ ନାରୋ ହେଇଗଲାଣି, ସୋ ଭିଡ଼ ବି ହେଉଛି, ଜାମ୍ ବି ହେଉଛି ରାସ୍ତା। ଆଣ୍ଡ ଆମେ ବି ବହୁତ ସିକ୍ୟୁର ଫିଲ୍ କରୁନୁ ଏଇ ରାସ୍ତାରେ ଚଲାଇବା ପାଇଁ। ସୋ ଆଇ ଡୋଣ୍ଟ ଥିଙ୍କ୍ ସୋ ଇଟ୍ସ ଅ ରାଇଟ୍ ଇନ୍ଭେଷ୍ଟମେଣ୍ଟ ବାଇ ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସାଇକେଲ ଟ୍ରାକ କେବଳ ସାଇକେଲ ଚାଳକଙ୍କ ପାଇଁ ହୋଇଛି, କିନ୍ତୁ ଚାଳକମାନେ ଏହି ଟ୍ରାକରେ ସାଇକେଲ ଚଳାଇଲେ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ମାତ୍ର ସିମେଣ୍ଟ ବ୍ୟାରିକେଡ୍ରେ 1 ଫୁଟ ଦୂରତା ରହିଥିବା ଯୋଗୁଁ ସାଇକେଲ ଚଳାଇଲା ବେଳେ ପେଡେଲ ଅଟକି ଯାଉଛି, ଘସି ହୋଇ ଅନେକ ସ୍କ୍ରାଚ ମଧ୍ୟ ହେବାର ଅଭିଯୋଗ ଆଣିଛନ୍ତି ପ୍ରତିଦିନ ସାଇକେଲ ଚଳାଉଥିବା ଜଣେ ବ୍ୟକ୍ତି। ସାଇକେଲ ଟ୍ରାକ କରିବା ଦ୍ୱାରା ରାସ୍ତା ସଙ୍କୁଚିତ ହୋଇ ରୋଡ୍ ଅଧିକ ଭିଡ଼ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସାଇକେଲ ଟ୍ରାକ ଗୁଡ଼ିକ ସଠିକ୍ ନଥିବାରୁ ଲୋକଙ୍କ ଆଗ୍ରହ କମୁଛି। ମ୍ୟାମ୍, ତାର ବ୍ୟାରିକେଡ୍ ଯେଉଁଟା ରହୁଛି, ତା ବ୍ୟାରିକେଡ୍ର ଯେଉଁ ଡିଷ୍ଟାନ୍ସଟା ରହୁଛି ତା ଭିତରେ, ସେଇଟା ବହୁତ ଛୋଟ ରହୁଛି, ଯେଉଁଥିପାଇଁ କି ଦେଖିପାରିବେ ଆପଣ ପେଡ଼ଲଟା ସେଇଟା ବାଜେ ସେଇ ଗୋଟେ ବ୍ୟାରିକେଡ଼ରେ। ତ ଯେମିତି ଏ ସାଇକେଲଟା ହେଇଗଲା ଟିକେ ବେଶୀ ଦାମ୍ର, ତ ପେଡ଼ଲ ଫେଡ଼ଲ ବାଜିଲା ବେଳକୁ ତା'ର ମେଣ୍ଟେନାନ୍ସ ବଗେରା ହେଉଛି। ଯଦି ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ, ତ ରାଇଟ୍ ସାଇଡ଼୍ରେ ଯେଉଁ ଚେନ୍ଟା ବି କେବେ କେବେ ବେଳେବେଳେ ସେ ବ୍ୟାରିକେଡ଼ରେ ବାଜିଯାଏ, ତ ଆମେ ସେଥିପାଇଁ ରିସ୍କ ନେଉନା। ସୋ ସେଥିପାଇଁ ଆମେ ମେନ୍ ରୋଡ଼ଟାକୁ ବରଂ ପ୍ରିଫର କରୁ ଯେଉଁଠିକି ବ୍ୟାରିକେଡ଼ ନାହିଁ। ସାଇକେଲ ଚଲାନ୍ତୁ, ଫିଟ୍ ରୁହନ୍ତୁ, ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଆରମ୍ଭ କରିଥିଲା ମୋ ସାଇକେଲ ଯୋଜନା। ତିଆରି ହେଲା ସ୍ୱତନ୍ତ୍ର ଟ୍ରାକ, ଖର୍ଚ୍ଚ ହେଲା 20,000,000,000 ଟଙ୍କା। ବର୍ତ୍ତମାନ ଏ ସାଇକେଲ ଟ୍ରାକରେ ସାଇକେଲ ଚଲାଳିଙ୍କ ପାଇଁ ବିପଦ ସାଜିଛି, ଅର୍ଥାତ୍ ପ୍ରତି 20 ମିଟର ରାସ୍ତାରେ 3ରୁ 4 ସିମେଣ୍ଟ ବ୍ୟାରିକେଡ୍ ଲାଗିଛି, ଯାହା ସାଇକେଲ ଚଲାଳିଙ୍କ ପାଇଁ ବିପଦ ଆଣିଛି ବୋଲି ଅଭିଯୋଗ କରିଛନ୍ତି ସାଇକେଲ ଚଲାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।